ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ହେଉଛି ବିରି ବାଟୁଛି, ଆଉ କ'ଣ କରିବି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଗିଲାର ଫାଷ୍ଟ ଅଷ୍ଟମୀ ପର, ପ୍ରଥମାଷ୍ଟମୀ ପରୁହାଁ ହେବ ତ। ଏଇଟା 2 ଦିନ 3 ଦିନ ଆଗରୁ ତା'ର ବଢ଼ି ପାଇଁ ବଢ଼ି ପାରିଥିଲି। ବଢ଼ି ପାଇଁ ବିରି ଟିକେ ବାଟିକି ନେଇକି ଯାଇକି ବଢ଼ି ପକାଇଥିଲି। ତାପରେ ମୁଁ ବଢ଼ି ପାରିଛି, କେମିତି ଲାଗୁଛି କ'ଣ ଲାଗୁଛି ଦେଖନ୍ତୁ। 7ଟା ବଢ଼ିକି ତାକୁ ପରୁହାଁ କରିଦେଇଛି, ମାନେ ଯେମିତିକି ସିନ୍ଦୁର ଚନ୍ଦନ ଦୁବ ବରକୋଳି ପତ୍ର ଦେଇକି ଏଇଠି। ତାପରେ ଟିକେ ରାତିରେ ବାଣ ଫୁଟା ହେଲା, ମାନେ ଏମିତି ବାଣ ଗୁଡ଼ା ଥିଲେ ତ ଫୁଟଉଥିଲେ। ମୁଁ ତା'ର ଭିଡ଼ିଓ ବନେଇଥିଲି ଆଉ ବ୍ଲଗ୍ରେ ପକାଇ ଦେଇଛି, ଆଡ଼ କରିଥିଲି। ଦୁଆର ମୁହଁରେ ଫଟା ହେଉଥିଲା ଆଉ ଭିଡ଼ିଓଟା ବନେଇକି ତ ପ୍ରଥମାଷ୍ଟମୀ ରଖିଦେଇଥିଲି। ଏଡ଼ିଟିଂ କରିକି ପକାଇବାକୁ ମାନେ ଟାଇମ୍ ହେଉନଥିଲା, କାରଣ ମୋତେ ବହୁତ ସାରା ଥଣ୍ଡା ହେଇଯାଇଥିଲା, ତଣ୍ଟି ପୁରା ବସିଯାଇଥିଲା ଆଉ ଖୋଲୁନଥିଲା। ଆଜି 2 ଦିନ 3 ଦିନ ହେଇ ଆଜି ଯେହେତୁ ଟିକେ ଖୋଲିଲା। ଆଜି ପ୍ରଥମାଷ୍ଟମୀର ଆଗ ଦିନ ଗିଲା ପାଇଁ ଅନୁ ଦେଇ, ମାନେ ମୋ ସାନ ପିଇସି ଶାଶୁ ତ ନେଇକି ଆସିଥିଲେ ତା ପାଇଁ ନୂଆ ଡ୍ରେସ୍, ତ ସେ ପିନ୍ଧିକି ସେ ଡ୍ରେସ୍ ନେଇକି ଆସିଲେ ତ ସେ ଟିକେ ପିନ୍ଧିକି ଷ୍ଟାଇଲ୍ ମାରୁଛି। ସେ ସାଙ୍ଗେ ସାଙ୍ଗେ ତା ଆଗ ଦିନରୁ ସାଙ୍ଗେ ସାଙ୍ଗେ ପିନ୍ଧିଦେଲା। ଏଠି ବିରି ଅରୁଆ ଚାଉଳ ଅନୁ ଦେଇ ଧୋଉଛନ୍ତି। ତାପରେ ହଁ, ହଳଦୀ ପତ୍ର ପଳେଇ ଆସିଥିଲେ, ତାକୁ ବି କାଟି କୁଟିକି ନେଇକି ଧୋଇଦେଲେ। ବିରି ଅରୁଆ ଚାଉଳ ନଡ଼ିଆ ସବୁ ଫଟାଫଟି ହେଇକି ରହିଗଲା। ଏବେ ଆଗ ଏଇଟା ତା ଆଗ ଦିନରେ ଭିଡ଼ିଓ। ଏଠି ମୋ ସାନ ନଣନ୍ଦ, ସେ ତାଙ୍କର ଘଣ୍ଟି ଭାଙ୍ଗି ଯାଇଥିଲା ତ ସେ ଆସିଥିଲେ, ସେ ଘଣ୍ଟି ଗୁଡ଼ା ତାର ବାନ୍ଧିକି ବାଗଉଥିଲେ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଏଠି ଗେଲ ଏଠି ଆମେ ସେ ତାର କାଖ ହେଇଛି, କାଖ ହେଇକି ଏଠି ମୁଁ ଏଇଠି ତାଙ୍କୁ କହୁଥିଲି ଆଉ କି ଆସିଛନ୍ତି ଆସିଛନ୍ତି ଘଣ୍ଟି ବାଗଉଛନ୍ତି। ଗେହ୍ଲା ତାକୁ କ'ଣ କହୁଥିଲେ ତ ଗେହ୍ଲା ସେଇଥିପାଇଁ ସେ ହସିଲେ। ଏଠି ସବୁ କଦଳୀ ପତ୍ର ଆଉ ମାନେ ସବୁ ଧୁଆଧୁଇ ହେଇକି ରହିଯାଇଛି। ଏଠି ଆମ୍ବ ଡାଳ, ବରକୋଳି ପତ୍ର, ଫୁଲ ତ ଯାହା ଯାହା ଲାଗିବ ତା ଆଗ ଦିନରୁ ଆସିକି ରେଡ଼ି ରୁଡ଼ା ହେଇକି ରହିଯାଇଛି। ଠିକ୍ ଘଣ୍ଟି ପାଇଁ ମାଡ଼ଗୋଳ ଲାଗିଯିବେ। ଏଇଟା ହେଉଛି ତା ପ୍ରଥମାଷ୍ଟମୀ ଦିନର ଭିଡ଼ିଓ। ମୁଁ ଠାକୁର ପୂଜା କରିକି ରେଡ଼ି। ଏଠି ମାମା ତାର ପରିବା କାଟୁଛି ଆଉ ଏଠି ମୁଁ ମଟର ସିଝେଇବା ପାଇଁ ବସେଇ ଦେଇଛି। ମୋ ମାମା ବି ଆସିଥିଲେ ତ ମାମା ପରିବା କାଟୁଛି ତରକାରୀ ପାଇଁ। ଆଉ ଏଠି ଅନୁଦେଇ ତାଙ୍କର ପିଠା ବସେଇଛନ୍ତି, ଏଣ୍ଡୁଳି ପିଠା। ମାନେ 7ଟା ଏଣ୍ଡୁଳି ହେଲା ପରେ ଭୋର 5ଟାରେ ଅଣଉଦିଆ ପରୁହାଁ ହେବ ଯେହେତୁ ତା'ର ପ୍ରୋସେସିଂରେ ଲାଗିଛନ୍ତି। ମୁଁ ଏଠି ସକାଳୁ ଉଠିକି ଅଲରେଡ଼ି ଠାକୁର ପୂଜା କରିକି ଠାକୁର ପରୁହାଁ କରିକି କାମକୁ କାମ ସରାଇ ଦେଇଛି। ଏମିତି ଗିଲା ଆସିଲା ପରୁହାଁ ପାଇଁ, କିନ୍ତୁ ବହୁତ କାନ୍ଦିଥିଲା। କାନ୍ଦିଥିଲା ମାନେ ପାଇଁ ସେ କହିଥିଲା କି ମୋର ଶାଢ଼ୀ ଆଣିବା ପାଇଁ। ତା ଯେହେତୁ ଅନଲାଇନ୍ରେ ମଗା ହେଇଥିଲା ଛୋଟ ଶାଢ଼ୀ, ସେଇଟା ଆସିନଥିଲା ସେଦିନ, ତା 2 ଦିନ ପରେ ଆଇଲା। ସେଥିପାଇଁ ସେ ପୁରା କାନ୍ଦିକି ଉଛନ, ମୋ ଶାଢ଼ୀ ଆସିନି ତ ଡ୍ରେସ୍ ପିନ୍ଧିକି ପରୁହାଁ ହେବିନି। ଯାହା ଯେମିତି ହଉ ବୁଝେଇ ବାଝେଇ ତାକୁ ଡ୍ରେସ୍ ପିନ୍ଧିକି ପରୁହାଁ କରିବା ପାଇଁ ବସେଇଲୁ। ଉଠି ସେ ଉଠିକି ପଳେଇଥିଲା। ତାକୁ ଯୋଉଟା ଯୋଉ ହେଇଯାଇଛି ତାକୁ ପରୁହାଁ କରିବା ପାଇଁ ବସେଇବୁ। କାନ୍ଦିକି ପୁରା ଉଛନ। ଏଠି ମାମା ଆଉ ଅନୁଦେଇ ତାଙ୍କର ପୂଜା କରୁଛନ୍ତି, ମାନେ 3 ଜଣ ବନ୍ଧାବନ୍ଧି କରିବେ। ଆପଣମାନେ ତା'ର ଏଇଟା ଯେହେତୁ ଫାଷ୍ଟ ପରୁହାଁ ଟିକେ ସ୍ପେଶିଆଲ୍ ଥିଲା, ଆଉ କିନ୍ତୁ ସେଇ ଅନୁସାରେ ଭିଡ଼ିଓ କରିହେଲାନି, ବହୁତ କାମ ଥିଲା। କାମ ଇଏରେ ଭିଡ଼ିଓ କରିବାକୁ କେହି ନଥିଲେ। ଯାହା ବି ଯେମିତି ହେଉ ଭିଡ଼ିଓ ହେଇଛି, ଆପଣମାନେ ଦେଖିକି ଏନ୍ଜୟ କରିବେ। ଏଇଠି ଦେଖନ୍ତୁ, ସେ ପୁରା କାନ୍ଦିକି ଉଛନ, ନା ମୋତେ କେହି କିଛି ସିନ୍ଦୁର ଚନ୍ଦନ ଲଗାଅନି। ଆଉ ମୁଁ ତାକୁ ବହୁତ ଲଗେଇବା ପାଇଁ ମନା କରୁଛନ୍ତି। ସେ କାନ୍ଦିକି ପୁରା ଉଛନ, ନା ମୁଁ ଲଗେଇବିନି। ମୁଁ ମନା କରୁଛି, ନା ଥାଉ, ଲଗାଅ ନା କେହି, ମୁଁ ମୋର ଏମିତି ଲୁଚେଇକି ନେଇକି ଲଗେଇଦେବି। ଦେଖନ୍ତୁ, ମୁଁ ଏଇ ସିନ୍ଦୁର ଆଉ ଚନ୍ଦନ ହାତରେ ନେଇଗଲି, ନେଇକି ଲୁଚେଇକି ନେଇକି ତା ମୁଣ୍ଡରେ ଲଗେଇଦେବି। ତାପରେ ପରୁହାଁ ହେଇସାରିଲା ପରେ ପଳେଇବ ତାର ଶୋଇବା ପାଇଁ, ଆମେ ଆମର ପୁଣି କାମରେ ଲାଗିବ। ଏଇ ଶାଢ଼ୀଟା ବି ମୋର ନୂଆ ଆସିଥିଲା ଆମ ଘରୁ, ଯେହେତୁ ମୁଁ ବି ପ୍ରଥମାଷ୍ଟମୀରେ ମୁଁ ବି ପରୁହାଁ ଆମ ଘରେ ତ ଆମ ଘର ଆସିଥିଲା ତ ମୁଁ ପିନ୍ଧିଦେଇଛି। ଏଠି ଯାହା ଯେମିତି ହଉ ପୂଜା ଚାଲିଛି। ମୁଁ ଆଜି ମାନେ ଏବେ ରୋଷେଇ କଲାବେଳେ ମୋ ଯେହେତୁ ଭଏସ୍ଟା ପୁରା ପଡ଼ିଯାଇଥିଲା, ରୋଷେଇ କଲାବେଳେ ମନେ ପଡ଼ିଲା। ମୁଁ କହିଲି, ନା, ବହୁତ ଦିନ ହେଇଗଲାଣି, ଟିକେ ଭିଡ଼ିଓଟା ଅପଲୋଡ଼ କରିଦେବା। ଏପଟେ ମୁଁ ଭେଣ୍ଡି ଆଳୁର ତରକାରୀ ବନାଉଛି। ଆଜି ଆସିକି ମାନେ 16 ତାରିଖ ହେଇଗଲାଣି, ମାନେ 12 ତାରିଖରୁ ଗଲାଣି, 4 ଦିନ ପରେ ଭିଡ଼ିଓ ଅପଲୋଡ଼ ଏଡ଼ିଟିଂ ହେଇକି ଅପଲୋଡ଼ ହେଇକି ପହଞ୍ଚିବ ଆପଣମାନଙ୍କ ପାଖରେ। ବହୁତ ଦିନ ଏବେ ତ ଡେଲି ଡେଲି ଭିଡ଼ିଓ ବନେଇବା ପସିବଲ୍ ହେଉନି, ଯେହେତୁ କିଛି କିଛି ଅକେଜନ୍ ମାନଙ୍କରେ ଛୋଟ ମୋଟ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଆଉ ମୁଁ ବନଉଛି କ'ଣ, ସେଇଟା ମୋ ମେମୋରି ପାଇଁ ବନଉଛି, କାହା କିଏ ପାଇଁ ନୁହଁ। ଆଉ ମୁଁ ପରେ ଦେଖିଲେ ଏସବୁ ମୋମେଣ୍ଟକୁ ମୁଁ ମନେ ପକାଇ ପାରିବି। ଆଉ ସେଇଥିପାଇଁ ଫୋନ୍ରେ ତ ରଖିବା ଏସବୁ ଭିଡ଼ିଓ ପସିବୁଲ୍ ନୁହେଁ, ଯେହେତୁ ହ୍ୟାଙ୍ଗ ହେଇଯିବ। ସେଇଥିପାଇଁ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିଦେଉଛି ୟୁଟ୍ୟୁବ୍। ୟୁଟ୍ୟୁବରେ ତ ସବୁବେଳେ ଥିବ, ସବୁ ମୋମେଣ୍ଟରେ ବି ଦେଖିହେବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛି ଆପଣମାନେ ଗେଲାକୁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ତାକୁ ଏଇଠି କହିଲେ, ଆଉ ପୂଜା ସରିଗଲା ତ ଏବେ କାନ୍ଦେ ବୋଲି, ସେ ମିଛରେ କହୁ କହୁ ସେ ସତରେ କାନ୍ଦି ପକେଇଲା ପୁରା। ଏଇଠି ପିଠା ଦେବେ ଖାଇବା ପାଇଁ, ସେ ଜମା ଖାଇବନି। ତାପରେ ମୁଁ ନେଇକି ଦେବି, ସେ ଖାଇବ, ଯାହା ହଉ ପାଟିରେ ଟିକେ ମାରିବ। ଏଇଠି ମାନେ ଗାଁରେ ସବୁ ବଣ୍ଟା ପାଇଁ ଏଣ୍ଡୁଳି ପିଠା ଆଉ ଆଳୁ ମଟର ତରକାରୀ ବସେଇ ଦେଇଛି। ଆଳୁ ମଟର। ଏଇଠି ଗେହ୍ଲା ଆଉ ଦିଶୁ ତାଙ୍କର ଝୁଲି ଖେଳୁଛନ୍ତି। ଆଉ ମୁଁ ଚୁଲି ପାଖରେ ଯେହେତୁ ରୋଷେଇ କରୁଥିଲି, ଆଉ ଏଠି ତାପରେ ରୋଷେଇବାସ ସେସବୁ ବଣ୍ଟା କୁଣ୍ଟା ସରିଲା ପରେ ମଟନ୍ ପାଇଁ ମୁଁ ବସେଇଥିଲି। ଏଠି ମଟନ୍ ଅଲରେଡ଼ି ଭିଡ଼ିଓ ମାନେ ବସେଇଥିଲି ଦେଖିଲା, ଆଉ ହେଲା କେତେବେଳେ ଦେଖିନି। ଏଠି ମଟନ୍ ହେଇସାରିକି ଓହ୍ଲେଇକି ରଖିଦେଇଛି ଜଡ଼ିକି, ଯେହେତୁ ଏଇ ଶାଢ଼ୀଟା ପାଇଁ ନାଟ ଦେଖିଲା।